ମୁଁ ହଜିଯିବି ଦିନେ ନିବିଡ଼ ଗହନ ଅନ୍ଧାରେ। ଏକଥା ମୁଁ କହୁନି, କହନ୍ତି କବୟିତ୍ରୀ ମଧୁସ୍ମିତା ମହାପାତ୍ର। ତାଙ୍କ କବିତାର ଶୀର୍ଷକ ମୁଁ ହଜିଯିବି ଦିନେ ନିବିଡ଼ ଗହନ ଅନ୍ଧାରେ। ଚାଲନ୍ତୁ ଶୁଣିବା କବିତା। 5, 4, 3, 2, 1, 0। ମୁଁ ହଜିଯିବି ଦିନେ ନିବିଡ଼ ଗହନ ଅନ୍ଧାରେ। ମୁଁ ହଜିଯିବି ଦିନେ ନିବିଡ଼ ଗହନ ଅନ୍ଧାରେ। ରାତ୍ରିର କାଳିମାରେ ନେଶି ହୋଇ ମିଶିଯିବି। ବେଶ କିଛି ପାର୍ଥକ୍ୟ ନଥିବ ଆଉ ଉଷାର କିରଣ ଆଉ ସଞ୍ଜର ବହଳ ଅନ୍ଧାର ଭିତରେ। ମୁଁ ହଜିଯିବି ଦିନେ ନିବିଡ଼ ଗହନ ଅନ୍ଧାରେ। ମହଣ ମହଣ ପାରିଲା ପଣିଆର ବହବ, ମହଣ ମହଣ ପାରିଲା ପଣିଆର ବହବ। ଖାଲି ଶବ୍ଦ ଉଚ୍ଚାରୁଥିବ ସତେଅବା ରାମଧୁନ। ଏ କେବଳ ମୋର କି ତୁମର କାହାଣୀ ନୁହେଁ, ଏ ଆମ ସଭିଙ୍କର। ଯେତେ ବି ମୁଖଡ଼ା ଏକା ଭଳି ଦିଶେ ବୟସର ପତ୍ରଛଡ଼ା ସମୟରେ, ତଥାପି ରଙ୍ଗୀନ ଫଗୁଣର ମରିଚିକା ଆଙ୍କି ଚାଲେ ବିରାମ ଶେଷେ ନୂତନ ସୂର୍ଯ୍ୟୋଦୟର ଅପେକ୍ଷାରେ। ଧନ୍ୟବାଦ। କବିତା କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ।